ତ ଆପଣ ଆପଣଙ୍କ ଏଇ ଭୋଟର କାର୍ଡକୁ ଏଇ ଓଲଟା ଧରିଛି କି ରେ ଆପଣ ଆପଣଙ୍କର ଏହି ଭୋଟର କାର୍ଡକୁ ଆପଣ ଆପଣଙ୍କ ନିଜ ଫୋନକୁ ଡାଉନଲୋଡ଼ କରିପାରିବେ ପୁରା ଏଇ ଟାଇପ୍ର କିଭଳି ଡାଉନଲୋଡ଼ କରିବେ କ'ଣ ରହିଛି ପ୍ରସେସ୍ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି ଜୟ ଜଗନ୍ନାଥ ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ ଆଉ ଆଜିର ଏ ଭିଡ଼ିଓରେ ଯେତେ ପାରିବେ ସେତେ ଲାଇକ୍ କରିନେବେ ଆଉ ଏଥିପାଇଁ ଫାଷ୍ଟ ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ ଆସିବାକୁ ପଡ଼ିବ ଆଉ ସେଠି ସର୍ଚ୍ଚ କରିବାକୁ ପଡ଼ିବ NVSP ଭଲସେ ଦେଖନ୍ତୁ ମୁଁ କମ୍ କରୁଛି ଫାଷ୍ଟରେ ଆପଣଙ୍କୁ ଭୋଟର ଲେଖା ହେଇକି ଗୋଟେ ଆପଣଙ୍କୁ ମିଳିଯିବ ୱେବସାଇଟ୍ ତ ସିମ୍ପଲି ଆପଣ ତାର ଉପରେ କ୍ଲିକ୍ କରିବେ ତାପରେ କ୍ଲିକ୍ କଲା ପରେ ଏବେ ଚାହିଁଲେ ଆପଣ ଏଇଟାକୁ ଡେସ୍କଟପ୍ ସାଇଟ୍ କରି ନେଇପାରିବେ ଯାହାଦ୍ୱାରା କି ଆପଣଙ୍କୁ ଠିକ୍ ଠାକ୍ ସେ ଟିକେ ଦେଖାଯିବ ତାପରେ ଆପଣ ଯେତେବେଳେ ଏଇଠି ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଇ-ଏପିକ୍ ଡାଉନଲୋଡ଼ ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି ସେଠି କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଡ଼େ ଏଇଭଳି ଶୋ କରିବ ଯଦି ଆପଣଙ୍କ ଆଗରୁ ଏଥିରେ ଲଗ୍ଇନ୍ କରିଛନ୍ତି ଯଦି ଆପଣଙ୍କ ଆଗରୁ ଏଥିରେ ଆଇଡ଼ି ପାସୱାର୍ଡ଼ ଅଛି ତାହେଲେ ଆପଣ ଆପଣଙ୍କ ଆଇଡ଼ି ମାନେ ଆପଣଙ୍କ ମୋବାଇଲ୍ ନମ୍ବର ବା ଇମେଲ୍ ଆଇଡ଼ି ଆପଣ ଯାହା ଦେଇଥିବେ ସେଇଟାକୁ ପାସୱାର୍ଡ଼ ଦେଇ କ୍ୟାପ୍ଚା ଦେଇକି ଏଣ୍ଟର କରିଦେଲେ ଆପଣ ଲଗ୍ଇନ୍ ହୋଇପାରିବେ ଯଦି ଆପଣଙ୍କ ନାହିଁ କିମ୍ବା ଯଦି ଅଛି ତାହା ଯଦି ଭୁଲି ଯାଇଛନ୍ତି ତାହେଲେ ଫର୍ଗଟ୍ ପାସୱାର୍ଡ଼ କରି ଫର୍ଗଟ୍ କରିପାରିବେ ଯଦି ନାହିଁ ତାହେଲେ ଡୋଣ୍ଟ ହାଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ରେଜିଷ୍ଟର ନ୍ୟୁ ଉପରେ କ୍ଲିକ୍ କଲାବେଳେ ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ ମୋବାଇଲ୍ ନମ୍ବରଟି ଏଣ୍ଟର କରିବେ ତାପରେ ଆପଣ ଯେଉଁ କ୍ୟାପ୍ଚା ଅଛି କ୍ୟାପ୍ଚା ଦେଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ ଯେଉଁ ମୋବାଇଲ୍ ନମ୍ବର ଦେବେ ଗୋଟେ ଓଟିପି ଆସିବ ସେମିତି ଓଟିପିଟାକୁ ଏଣ୍ଟର କରିବେ ତାପରେ ନେକ୍ସଟ ପେଜ୍ ଆପଣଙ୍କୁ ନେଇଯିବ ଆପଣଙ୍କ ନାଁ ଇମେଲ୍ ଆଇଡ଼ି ସେସବୁ ଜିନିଷ ଭରିବା ପାଇଁ ମୋବାଇଲ୍ ନମ୍ବର ସେସବୁ ଜିନିଷ ଭରିକି ଓକେ କଲାପରେ ଆପଣଙ୍କ ରେଜିଷ୍ଟର ସକ୍ସେସ୍ ହୋଇଯିବ ରେଜିଷ୍ଟର ସକ୍ସେସ୍ ହୋଇସାରିଲା ପରେ ପୁଣି ଆପଣ ଲଗ୍ଇନ୍ ପେଜ୍କୁ ଆସିବେ ଆଉ ଏଇ ଜାଗାରେ ଆପଣଙ୍କୁ ଯେଉଁ ମୋବାଇଲ୍ ନମ୍ବର ଦେଇକି ଆଉ ଯେଉଁ ପାସୱାର୍ଡ଼ ଦେଇକି ରେଜିଷ୍ଟର କରାଇଲେ ସେଇ ଗୋଟାକ ଦେବେ ତାପରେ କ୍ୟାପ୍ଚା ଦେଇକି ଲଗ୍ଇନ୍ କରିନେବେ ତ ଯେତେବେଳେ ଆପଣ ଏଠି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ ନେକ୍ସଟ ପେଜ୍ ଆପଣଙ୍କର ଏଇଭଳି ଶୋ କରିବ ମାନେ ଆପଣଙ୍କ ଆଇଡ଼ି ଏବେ ଆ ଭିତରେ ଲଗ୍ଇନ୍ ହୋଇଗଲା ଆପଣ ଚାହିଁଲେ ଭୋଟର ପୋର୍ଟାଲ୍କୁ ଆସିକି ଆପଣ ଆହୁରି ବହୁତ ସାରା କାମ କରିପାରିବେ ତ ଆପଣଙ୍କୁ ମୁଁ କହିଥିଲି ଯେମିତିକି ଭୋଟର ଆଇଡ଼ି ଆପଣ କିଭଳି ଡାଉନଲୋଡ଼ କରିବେ ଇ ଏପିକ୍ ଡାଉନଲୋଡ଼ ଉପରେ ସିମ୍ପଲି ଆପଣ ଏବେ କ୍ଲିକ୍ କରିବେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଏପିକ୍ ନମ୍ବର ମାଗିବ ମାନେ ଆପଣଙ୍କ ଭୋଟର ଆଇଡ଼ି କାର୍ଡ ନମ୍ବର ମାଗିବ ସିମ୍ପଲି ଆପଣ ସେ କାର୍ଡ ନମ୍ବରଟି ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି ତ କାର୍ଡ ନମ୍ବରଟି ଏଣ୍ଟର କଲା ପରେ ଆପଣଙ୍କୁ ଷ୍ଟେଟ୍ ଏଠି କହିବ ସିମ୍ପଲି ଆପଣଙ୍କ ଯାହା ଷ୍ଟେଟ୍ ହେଇଥିବ ଯେମିତିକି ଆମର ତ ଓଡ଼ିଶା ସିମ୍ପଲି ଆମେ ଓଡ଼ିଶାରେ ସିଲେକ୍ଟ କରିବା ସିଲେକ୍ଟ କରିବା ପାଇଁ ତଳେ ଆପଣଙ୍କୁ ସର୍ଚ୍ଚର ଅପସନ୍ ଆସିବ ସିମ୍ପଲି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଠି ଅପସନ୍ ଆସିବ ସେଣ୍ଡ ଓଟିପି ଆଉ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ଭୋଟର ଆଇଡ଼ିରେ ଲିଙ୍କ୍ ହୋଇଥିବ ସେଠି ଗୋଟେ ଓଟିପି ଆସିବ ସିମ୍ପଲି ସେ ଓଟିପି ଦେଇକି ଆପଣ ଡାଉନଲୋଡ଼ କରିପାରିବେ କିନ୍ତୁ ଜାଣି ରଖନ୍ତୁ ଯଦି ଆପଣ ଭୋଟର ଆଇଡ଼ିରେ ମୋବାଇଲ୍ ନମ୍ବର ଲିଙ୍କ୍ ନଥିବ ତାହେଲେ ଆପଣଙ୍କ ଭୋଟର ଆଇଡ଼ି କାର୍ଡ଼କୁ ଆପଣ ଡାଉନଲୋଡ଼ କରିପାରିବେନି ଜାଣି ରଖନ୍ତୁ ତ ଆପଣ ଆପଣଙ୍କ ଭୋଟର ଆଇଡ଼ି କାର୍ଡ଼ରେ ମୋବାଇଲ୍ ନମ୍ବର କିଭଳି ଲିଙ୍କ୍ କରିବେ କିଛି ଦିନ ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି ଆଉ ସେ ଭିଡ଼ିଓରେ ମୁଁ କହିଥିଲି ଆପଣ ନିହାତି ଭାବରେ ଭଲସେ ଦେଖନ୍ତୁ ମୋବାଇଲ୍ ନମ୍ବର କିଭଳି ଲିଙ୍କ୍ କରିବା କାରଣ ତାଦ୍ୱାରା ଆପଣ ଆହୁରି ବହୁତ ସାରା କାମ କରିପାରିବେ ତ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆପଣ ସେଠୁ କ୍ଲିକ୍ କରି ଦେଖି ନେଇପାରିବେ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଦେଖାଉଥିବ ଭିଡ଼ିଓ ଯାହାଦ୍ୱାରା କି ଆପଣ ସେଇଠୁ କ୍ଲିକ୍ କରି ଜାଣିପାରିବେ ଆପଣ ଭୋଟର ଆଇଡ଼ି କାର୍ଡ଼ ମୋବାଇଲ୍ ନମ୍ବର କିଭଳି ଲିଙ୍କ୍ କରିବେ କାହିଁକିନା ମୋବାଇଲ୍ ନମ୍ବର ଲିଙ୍କ୍ କରିସାରିବା ପରେ ଯାଇକି ଆପଣ ଆପଣଙ୍କର ଭୋଟର ଆଇଡ଼ି କାର୍ଡ଼କୁ ଡାଉନଲୋଡ଼ କରି ନେଇପାରିବେ